ଭାରତର ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଏବଂ ଓଡ଼ିଶାର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ହେବାକୁ ଯାଉଛି। ଆମର ଆଗରୁ ଦୁଇଟି ପର୍ଯ୍ୟାୟ ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହୋଇଛି ଶାନ୍ତି ଶୃଙ୍ଖଳା ହିସାବରେ ତାର ସମାପନ ହୋଇଛି ଏବଂ କୌଣସି ଜାଗାରେ କିଛି ମେଜର ଭାଓଲେନ୍ସ ହେଇନି। କେବଳ ରିପୋଲ୍ ପ୍ରଥମ ପର୍ଯ୍ୟାୟରେ ହୋଇନଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ବୁଥରେ ଦୁଇଟା ବୁଥରେ ରିପୋଲ୍ ହୋଇଛି, କଣ୍ଡାମାଳ ଆସେମ୍ବଲି ସେଗମେଣ୍ଟରେ, ଏବଂ ରିପୋଲିଂ ଶାନ୍ତି ଶୃଙ୍ଖଳା ହିସାବରେ ଗତକାଲି ସମାପନ ହୋଇଛି। ଆମର ଯେଉଁ 11ଟି ନକ୍ସଲ ଏଫେକ୍ଟେଡ୍ ଜିଲ୍ଲା ଅଛି ସେଠି ଆମ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ୍ ସମାପନ ହୋଇଛି ଯେଉଁ ଦୁଇଟା ପର୍ଯ୍ୟାୟରେ, ଏବଂ ପ୍ରଥମ ଥର ପାଇଁ ନକ୍ସଲ ଏରିଆରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହୋଇପାରିଛି। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ପୁଲିସର ଏଇଟା ଗୋଟେ ସଫଳତା ଯେ ଆମେ ମାଓବାଦୀ ଅଞ୍ଚଳରେ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ କରିପାରିଲୁ। 1998 ମସିହା ଲୋକସଭା ଇଲେକ୍ସନରେ ପ୍ରଥମ ମାଓବାଦୀ ହିଂସାକାଣ୍ଡ ଘଟିଥିଲା। ରାୟଗଡ଼ା ଜିଲ୍ଲାରେ ମୋବାଇଲ ପାର୍ଟି ଉପରକୁ ମାଓବାଦୀମାନେ ଆକ୍ରମଣ କରିଥିଲେ ଏବଂ ଗୋଟିଏ ହାବିଲଦାରର ମୃତ୍ୟୁ ହୋଇଥିଲା। ତା ପରବର୍ତ୍ତୀ ଯେତେ ବି ଇଲେକ୍ସନ୍ ହେଇଛି, ଯେତେ ବି ନିର୍ବାଚନ ହୋଇଛି, ମାଓବାଦୀ ଅଞ୍ଚଳରେ କିଛି ନା କିଛି ଘଟଣା ଘଟିଛି। ସିକ୍ୟୁରିଟି ଫୋର୍ସ ଉପରେ ଆକ୍ରମଣ ହୋଇଛି, ପୁଲିସ ଉପରେ ଆକ୍ରମଣ ହୋଇଛି, ପୋଲିଂ ପାର୍ଟି ଉପରେ ଆକ୍ରମଣ ହୋଇଛି, ଇଭିଏମ୍କୁ ନଷ୍ଟ କରାହୋଇଛି ଏବଂ ବହୁ ଜାଗାରେ ବୟକଟ୍ର ଡାକରାରେ ତାଙ୍କର ବୟକଟ୍ର ଭୟରେ ଲୋକମାନେ ଭୋଟ ଦେଇ ପାରିନାହାନ୍ତି। ତେଣୁ ପ୍ରାୟ 26 ବର୍ଷ ପରେ ପ୍ରଥମ ଥର ପାଇଁ ନକ୍ସଲ ଏରିଆରେ ଆମେ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ କଲୁ, ଅବାଧ ଏବଂ ମୁକ୍ତ, ଏବଂ ବହୁତ ସଂଖ୍ୟାରେ ଲୋକ ଆସିକି ଭୋଟ ଦେଲେ। ଓଡ଼ିଶା ପୁଲିସର ମାଓବାଦୀ ସଫଳତା ପାଇଁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଏବଂ ଏହାର ଶ୍ରେୟ ସେହି ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଏସ୍ପି, ସେହି ଜିଲ୍ଲାର ଯେତେ ସବୁ ଅପରେସନାଲ ଫୋର୍ସେସ୍ ଅଛନ୍ତି, ଅର୍ଦ୍ଧସାମରିକ ବାହିନୀ, ତାଙ୍କୁ ସେହି ଶ୍ରେୟ ଯାଉଛି। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ କମିଟମେଣ୍ଟ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଆମର ଯେଉଁ ଆସନ୍ତାକାଲି ଯେଉଁ ଷଷ୍ଠ ପର୍ଯ୍ୟାୟର ନିର୍ବାଚନ ହେବ, 6ଟା ଲୋକସଭା ଏବଂ 42ଟା ବିଧାନସଭା କ୍ଷେତ୍ରରେ ହେବ। 12ଟି ପୁଲିସ ଜିଲ୍ଲାରେ ଏହି ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏହି ନିର୍ବାଚନରେ 10,551ଟି ବୁଥ୍ ଅଛି, ଯାହା 7,646ଟି ଲୋକେସନ୍ ଅବସ୍ଥାପିତ। ପ୍ରାୟ 20% ବୁଥ୍, 20% ବୁଥ୍ ଆମର ସମ୍ବେଦନଶୀଳ ଅଛି ଏବଂ ଏହି ସମ୍ବେଦନଶୀଳତାକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ରିଏସେସ୍ କରୁଛୁ ଏବଂ ଯଦି କେଉଁ ବୁଥ୍ରେ ସମ୍ବେଦନଶୀଳତା ବଢ଼ିଯାଉଛି ତାକୁ ଆମେ ପୁଣି ଆଉ ତାକୁ ସମ୍ବେଦନଶୀଳ କରୁଛୁ। ତେଣୁ ଏଇ ଯେଉଁ ସମ୍ବେଦନଶୀଳତାଟା ହେଉଛି ଗୋଟେ ଡାଇନାମିକ୍ ପ୍ରୋସେସ୍, ଏଇଟା ଷ୍ଟାଟିକ୍ ନୁହଁ। ତେଣୁ ଆଜି ବି ଯାହା ଘଟଣା ଘଟୁଛି, ଯାହା ବି କିଛି ଯଦି କେଉଁଠି ଗଣ୍ଡଗୋଳ ହେଇଛି ତାକୁ ଆମେ ପୁଣି ଯଦି ସମ୍ବେଦନଶୀଳ ନଥିଲା ଆମେ ତାକୁ ଆଜି ସମ୍ବେଦନଶୀଳ କରିଛୁ। ଏଇ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନରେ ଆମର ଟୋଟାଲ 35,000 ପୁଲିସ କର୍ମଚାରୀ ନିୟୋଜିତ ହେବେ, ରାଜ୍ୟ ପୁଲିସର ଏବଂ ଅର୍ଦ୍ଧସାମରିକ ବାହିନୀର। ଏହି ନିର୍ବାଚନରେ 121 କମ୍ପାନୀର ଅର୍ଦ୍ଧସାମରିକ ବାହିନୀ, 106 ପ୍ଲାଟୁନ୍ର ଓଡ଼ିଶା ଆର୍ମ ପୁଲିସ ଏବଂ 19,865 ସିଭିଲ୍ ପୁଲିସ ଫୋର୍ସ ସେମାନେ ନିୟୋଜିତ ହୋଇଛନ୍ତି। ଯଦି ରେଞ୍ଜ ହିସାବରେ ଆମେ ଦେଖିବା, 43 ଜଣ ଆଡିସନାଲ ଏସ୍ପି, 95 ଡିଏସ୍ପି, ଇନ୍ସପେକ୍ଟର 238, ଏସ୍ଆଇ ର୍ୟାଙ୍କର ଅଫିସର 2,160, ହାବିଲଦାର ଏବଂ କନଷ୍ଟେବଲ ବୋଥ୍ ଆର୍ମ ଆଣ୍ଡ ଅନଆର୍ମ 10,212, ହୋମଗାର୍ଡ ଏବଂ ଗ୍ରାମରକ୍ଷୀ 7,117 ନିୟୋଜିତ ହେବେ। ଆମକୁ ନିର୍ବାଚନ କମିଶନ 20 କମ୍ପାନୀ ଅଧିକା ଅର୍ଦ୍ଧସାମରିକ ବାହିନୀ ଦେଇଛି। ଯେହେତୁ ଅନ୍ୟାନ୍ୟ ରାଜ୍ୟରେ ନିର୍ବାଚନ ସରିଗଲାଣି, ତେଣୁ ଆମକୁ ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟ ପାଇଁ 20 କମ୍ପାନୀର ଅଧିକା ଫୋର୍ସ ଆମ ପାଖକୁ ଆସିଛି। ଆମେ ଛତିଶଗଡ଼ରେ ଯେଉଁ ନିର୍ବାଚନ ହେଲା ପ୍ରଥମ ପର୍ଯ୍ୟାୟରେ ତାଙ୍କର ଫର୍ଷ୍ଟ ଫେଜ୍ ନ୍ୟାସନାଲ ଫେଜ୍ର ଯେଉଁ ଇଲେକ୍ସନ୍ ହେଲା, ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ ଆମେ ତାଙ୍କୁ 1200 ହୋମଗାର୍ଡ ଦେଇଥିଲୁ ଏବଂ ପ୍ରତିଦାନ ସ୍ୱରୂପ ସେମାନେ ଆମକୁ 300 କନଷ୍ଟେବଲ ଏବଂ 700 ହୋମଗାର୍ଡ ଦେଇଛନ୍ତି ଯେଉଁମାନେ ଏଠି ଡ୍ୟୁଟି କରିବେ। ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଆମେ 5ଟି ଯୁବ IPS ଅଫିସର
जो माने एएसपी रैंकर तांको मोबिलाइज करिछु संबलपुर खुर्धा केउंझर एवं कटक पाई आमर जो अरेंजमेंट अच्छी इलेक्शन अरेंजमेंट बूथ स्तर में पुलिस कर्मचारी रहिबे अर्धसामरिक बाहिनी रहिबे एवं बूथ को तदारक करने 10 ରୁ 12 बूथ को नहीं गोटे मोबाइल पेट्रोलिंग हम एवं किसी बूथ को नहीं करी गोटे पुलिस स्टेशन गोटे किंबा 2टा सेक्टर रे विभक्त करा जाइछि एवं से सेक्टर दायित्व जन इंस्पेक्टर रहिबे एवं तांको सहित स्ट्राइकिंग रिजर्व रहिबे ता ऊपर को रहिबो प्रत्येक असेंबली सेगमेंट को 2टा भाग विभक्त कर दिया जाइछि जने डीएसपी सुपरवाइजिंग ऑफिसर रहिबे तांको सहित स्ट्राइकिंग फोर्स रहिबे एवं ता ऊपर जन एडिशनल एसपी रैंक ऑफिसर से पूरा असेंबली सेगमेंट दायित्व रहिबे स्ट्राइकिंग फोर्स तांको पाखे रहिबो तेणु यही हिसाब रे आमे आमर जो इलेक्शन अरेंजमेंट करिछु